ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏଇ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ କାଳିଆ ଯୋଜନା ନେଇ ସାରା ବହୁତ ସାରା ଟେନସନ୍ରେ ବି ଅଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଏଇ ଡାଉଟ୍ କ୍ଲିୟର୍ କରିବାକୁ ଚାହୁଁଛି, ଯାହାକି ଆପଣମାନେ ୟୁଟ୍ୟୁବ୍ରେ ବହୁତ ସାରା ଭିଡ଼ିଓ ଦେଖୁଥିବେ ଯାହାକି କାଳିଆ ଯୋଜନା ନେଇକି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିକରି ବହୁତ ସାରା ଟେନସନ୍ ବି ହୋଇଯାଇଥିବେ, ଯାହାକି ୟୁଟ୍ୟୁବ୍ରେ ବହୁତ କିଛି ଫେକ୍ ବି ନ୍ୟୁଜ୍ ଆସୁଛି, ଯାହାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଇବାକୁ ଅଛି ସମ୍ପୂର୍ଣ୍ଣ ଲାଇଭ୍ରେ, ଯାହାକି ମୁଁ କାଳିଆ ଯୋଜନା ସହିତ ଯାହା ବି କଥା ହୋଇଥିଲି, ଆଉ ଟଙ୍କାଟି କେବେ ଆସିବ, କ'ଣ ପାଇଁ ଆସିନାହିଁ, କ'ଣ ସେ ଅଟକିଛି, କେଉଁ ପ୍ରୋବ୍ଲେମ୍ ସୁଗୁରୁ, କ'ଣ ସେ ଥିଲା ପ୍ରୋବ୍ଲେମ୍ଟି ଯାହାକି ଥାର୍ଡ଼ ଲିଷ୍ଟରେ ନାମ ଥାଇକି ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ମିଳିନାହିଁ। ତ ଫ୍ରେଣ୍ଡସ୍, ସିଧାସଳଖ ଆଜି ଆମେ ଲାଇଭ୍ରେ କଥା ହେବା ଏ କାଳିଆ ଯୋଜନା ବିଷୟରେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଯାହାକି ମୁଁ ଆପଣଙ୍କୁ ସେ ସବୁର ସେୟାର କରିବାକୁ ଯାଉଛି ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ କିଛି ନା କିଛି ଇନଫର୍ମେସନ୍ ମିଳିଯିବ, ଯାହାକି ଆପଣମାନେ ଯଦି କାଳିଆ ଯୋଜନା ଲିଷ୍ଟରେ ନାଁ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଟେନସନ୍ ଥିବେ, କାହିଁକି ନା ଆପଣମାନେ ସମସ୍ତେ ଆପ୍ଲାଏ କରିଥିଲେ, ଯାହାକି ଆପଣମାନେ ଜାଣିଥିବେ ଥାର୍ଡ଼ ଲିଷ୍ଟରେ ବହୁତ ସାରା ଲୋକଙ୍କ ମଧ୍ୟ ନାଁ ଅଛି, ହେଲେ କିଛି ଲୋକଙ୍କୁ ମିଳିଛି ଆଉ କିଛି ଲୋକଙ୍କୁ ମିଳିନି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ତ ମିଳିସାରିଛି 5,000 ଟଙ୍କା, ସେମାନେ ତ ବହୁତ ଖୁସି ଥିବେ, ଯେଉଁମାନଙ୍କୁ ମିଳିନାହିଁ ସେମାନେ ବହୁତ ସାରା ଦୁଃଖରେ ଥିବେ, ଯାହାକି ୟୁଟ୍ୟୁବ୍ରେ ବହୁତ ସାରା ଭିଡ଼ିଓ ଦେଖୁଥିବେ, ଯାହାକି ଫେକ୍ ନ୍ୟୁଜ୍ ବି ଆସୁଛି ବହୁତ ସାରା, କି ମନ ଇଚ୍ଛା କିଏ ବି କେତେ ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଲାଇଭ୍ରେ ଦେଖିବାକୁ ଯାଉଛି, ଲାଇଭ୍ କଲ୍ କରିବି ଆପଣଙ୍କ ସାମ୍ନାରେ, ଯାହାକି ଆପଣମାନଙ୍କୁ ଶୁଣିବାକୁ ଯାଉଛି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ପୁରା ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ତ ନିହାତି ଏବେ ବୁଝିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଶୁଣିବାକୁ ଯାଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ସହିତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଲାଇଭ୍ରେ ଶୁଣିବାକୁ ଯାଉଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ କଥା ହେବା। ମୋ ଲିଷ୍ଟରେ ନାଁ ଅଛି, ହେଲେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ଆସିନାହିଁ। କେତେ ଦିନ ଭିତରେ ପଞ୍ଚାୟତ ଅଫିସରେ ନାଁ ଅଛି, ହେଲେ ଲାଗିଛି ଲିଷ୍ଟରେ ନାଁ ଅଛି, ତ କ'ଣ ପାଇଁ ଏତେ ଦିନ ହେଇଗଲାଣି, ସପ୍ତାହରୁ ହେଇଗଲାଣି ଅଧିକା ଦିନ ଯେ ସେମାନେ କମ୍ପଲସରି ମିଳିବାଟା ଫାଇନାଲ ନା? ସେମିତି କିଛି ଆପଣଙ୍କ ପାଖରେ କିଛି ଡେଟ୍ ଅଛି କି ଏଇ ତାରିଖ? ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ବୁଝିସାରିବେଣି, ଯାହାକି କଷ୍ଟମର କେୟାର କହିବା ଅନୁସାରେ, ଯାହାକି ଆପଣମାନଙ୍କ ଯଦି ଥାର୍ଡ଼ ଲିଷ୍ଟରେ ନାଁ ଅଛି, ଯଦି ଆପଣମାନଙ୍କର ଟେନସନ୍ ନିଅନ୍ତୁ ନାହିଁ, କାହିଁକି ନା ଆପଣମାନଙ୍କର ଯେଉଁ ଡକ୍ୟୁମେଣ୍ଟ ଜମା ଦେଇଥିଲେ, ସେ ସବୁ ଡକ୍ୟୁମେଣ୍ଟକୁ ସେ ଭେରିଫିକେସନ୍ କରିକି ଆପଣଙ୍କ ଆକାଉଣ୍ଟକୁ, ଯାହାକି ସେ 5,000 ଟଙ୍କା ସୁରକ୍ଷିତ ସହକାରେ ପଠାଇବାକୁ ସେ ଚାହୁଁଛନ୍ତି। ତ ସେମାନଙ୍କୁ ଆଉ ଟିକିଏ ଟାଇମ୍ ଲାଗିବ, ତ ସେମାନଙ୍କୁ ଟାଇମ୍ ଛାଡ଼ି ଦିଅନ୍ତୁ, କାହିଁକିନା ଆପଣମାନେ କେବେ ବି ଟେନସନ୍ ନିଅନ୍ତୁ ନାହିଁ। ଯାହା ବି ଆପଣମାନଙ୍କ ଯଦି କାଳିଆ ଯୋଜନାର ଥାର୍ଡ଼ ଲିଷ୍ଟରେ ନାଁ ଅଛି, ଆପଣମାନେ ଦେଖିଛନ୍ତି ଆପଣମାନଙ୍କ ପଞ୍ଚାୟତର ଲିଷ୍ଟରେ ଯଦି ଆପଣମାନଙ୍କ ଥାର୍ଡ଼ ଲିଷ୍ଟରେ ନାଁ ଅଛି, ତ ଆପଣଙ୍କୁ 100% ମିଳିବାଟା କମ୍ପଲସରି। ତ ଏ ପଇସା କେହି ଅଟକାଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯାହା ବି ହେଉ, ତ ଟାଇମ୍ ଲାଗିବ ଟିକିଏ, ଯାହା ବି ହେଉ, ଡେଲି ଯାହା ବି କାଳିଆ ଯୋଜନାର କଷ୍ଟମର କେୟାର କହିବା ଅନୁସାରେ, ସେମାନଙ୍କର ଆକାଉଣ୍ଟକୁ ଡେଲି ଯେଉଁମାନଙ୍କର ଭେରିଫିକେସନ୍ ହେଉଛି, ସେମାନଙ୍କ ଆକାଉଣ୍ଟକୁ 5,000 ଟଙ୍କା ଯାଉଛି। ତ ଫ୍ରେଣ୍ଡସ୍, ସେମିତି କିଛି ଅପଡ଼େଟ୍ ସେମାନଙ୍କ କହିବା ଅନୁସାରେ, ଯଦି ଆପଣମାନେ ଥାର୍ଡ଼ ଲିଷ୍ଟରେ ଯଦି ନାଁ ନାହିଁ, ଯଦି କୌଣସି କାରଣ ହେତୁ ଆପଣଙ୍କ ଟଙ୍କା ନାଁଟି କଟିଯାଇଛି, ତ ଫ୍ରେଣ୍ଡ ଆପ୍ଲାଏ କରିପାରିବେ। ତ ଯାହାକି ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା, ଯାହାକି ସେମାନଙ୍କ କହିବା ଅନୁସାରେ ଆପ୍ଲାଏ କରିବା ଡେଟ୍ ଆସିଯିବ, ଆପଣଙ୍କ ଗ୍ରୀନ୍ ଫର୍ମ ଆସିଯିବ ଆପଣଙ୍କ ପଞ୍ଚାୟତକୁ। ତ ଆପଣଙ୍କର ଡକ୍ୟୁମେଣ୍ଟକୁ ଆଉ ଥରେ ଭେରିଫିକେସନ୍ କରି ରଖନ୍ତୁ, ଆପଣମାନେ ନିଜେ ଯାଞ୍ଚ କରି ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ଯାହାକି କାଳିଆ ଯୋଜନା ଟଙ୍କା ଆସିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କି କାଳିଆ ଯୋଜନା ନେଇକି ଇନଫର୍ମେସନ୍। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, କାହିଁକିନା ଏମିତି କିଛି ଭିଡ଼ିଓ ଅପଡ଼େଟ୍ ହୋଇଥାଏ ଡେଲି ଏଇ ଚ୍ୟାନେଲ୍ ମାଧ୍ୟମରେ।